ଥଣ୍ଡା ଥଣ୍ଡା ପାଗରେ ମୁଢ଼ିରେ ତିଆରି ମୁଆଁ ସମସ୍ତଙ୍କୁ ଖାଇବା ପାଇଁ ବହୁତ ହି ପସନ୍ଦ। କିନ୍ତୁ କେବେ ମୁଢ଼ିରେ ତିଆରି ଚିକି ବନେଇକି ଖାଇଛନ୍ତି କି? ବହୁତ ହି କୁଡ଼ୁମୁଡ଼ିଆ ଲାଗିବ, ମୁଢ଼ି ମୁଆଁ ଠାରୁ ଟିକେ ଅଲଗା ଲାଗିବ, କିନ୍ତୁ ବହୁତ ହି ଟେଷ୍ଟି ଲାଗିବ। ଆପଣ ଚାହିଁଲେ ଏଇ ପାଗରେ ତାର ସେପ୍ ଚେଞ୍ଜ କରିକି ମୁଢ଼ି ମୁଆଁ ମଧ୍ୟ ବନେଇ ପାରିବେ। କିନ୍ତୁ ଏମିତି ବନେଇଲେ ଆପଣଙ୍କର ପିଲାମାନଙ୍କୁ ତ ଖାଇବା ପାଇଁ ପସନ୍ଦ ଆସିବ, ଆଉ ସମସ୍ତଙ୍କୁ ମଧ୍ୟ ପସନ୍ଦ ଆସିବ। ଆଉ ଏମିତି ରଖିଲେ ନା ମାନେ ଷ୍ଟୋର୍ କରିକି ଆପଣ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ ଆଉ ଏଇଟା ବିଲକୁଲ ବି ଖୋଲିବନି। ତ ତା ପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ବଡ଼ ଜାଗା ବା କଡ଼େଇ। ତ ସେଇଥିରେ ସବୁ ଜିନିଷ ଆମେ ମେଜରମେଣ୍ଟ କରିକି ନେବା, ଦେଖିବେ ପରଫେକ୍ଟ ବନିବ ଆଉ ବହୁତ ହି ଟେଷ୍ଟି ବନିବ। ତ ଏମିତି ଗୋଟେ ମେଜରିଂ କପ୍ ନେଇଯାଇଛି ଆଉ ସେଥିରେ ମାପିକି ମୁଁ ନେଇଯାଇଛି 3 କପ୍ ମୁଢ଼ି। ଏଠି ଏବେ ଆମେ କ'ଣ କରିବା ନା, ଯେଉଁ ମୁଢ଼ିରେ କିଛି ଅଳିଆ ଥାଏ, ଯେମିତିକି ଯେଉଁ ମଲା ମୁଢ଼ି ହେଲା, ତ ସେଇ ସବୁକୁ ଟିକେ ଭଲ ଭାବରେ ଆମେ କ'ଣ କରିବା ନା ବାଛି ନେବା। କାହିଁକି ନା ସେଥିରେ ଟିକେ ବାଲି ବାଲି ଲାଗିବ ମୁଢ଼ି, ମାନେ ଆମେ ଯେତେବେଳେ ଚିକି ବନେଇବା ତ ସେଇଟା ପାଟିକି ଜମା ଟେଷ୍ଟ ଆସିବନି, ଭଲ ଲାଗିବନି। ତ ତାକୁ ଟିକେ ଭଲ ଭାବରେ ବାଛି ନେଲା ପରେ ମୁଁ ଏଇଠି ଦେଖନ୍ତୁ, ସେଇ ଯେଉଁ ଜାଗାରେ ମୁଁ ରଖିଥିଲି, ତ ତାକୁ ଗ୍ୟାସ୍ ଉପରେ ବସେଇ ନେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ପୁରା କମ୍ ରଖିବା। ଆଉ ଏଇଠି ଯେଉଁ ମାନେ ମୁଢ଼ିକୁ ଆମେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜି ନେବା। ଯଦି ଆପଣମାନେ ଡାଇରେକ୍ଟ ଭାଜୁଛନ୍ତି ଆଉ ମୁଆଁ ବନାଉଛନ୍ତି, ଦେନ୍ ଏଇ ପ୍ରୋସେସଟା କରିବା କିଛି ଦରକାର ନାହିଁ। ଯଦି ଆପଣମାନେ ମୁଢ଼ିବାଲା ଠାରୁ ମୁଢ଼ି ଏମିତି କିଣିକି ବନାଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏମିତି ଟିକେ ଭାଜି ନେବେ, ନହିତ ଆମର ମୁଢ଼ିଟା ସିପା ହେଇଯିବ। ଦେଖନ୍ତୁ, 3ରୁ 4 ମିନିଟ୍ ପରେ ଏଇଟା ମୁଁ ଭାଜି ନେଲା ପରେ ଫଟାଫଟ ଏଇଟା ଚିପିଲା ମାନେ ଗୁଣ୍ଡ ହେଇଯାଉଛି। ତା ମାନେ ଏଇଟା ଏବେ ଆମର ଚିକି ବନେଇବା ପାଇଁ ପୁରା ରେଡ଼ି ଅଛି ବା ଆପଣମାନେ ଚାହିଁଲେ ଏଠି ଏଇ ଉପାୟରେ ମୁଆଁ ମଧ୍ୟ ବନେଇ ପାରିବେ। ଆଉ ଏଇଠି ଦେଖନ୍ତୁ, ତାକୁ ବାହାର କରିନେଲା ପରେ ଯେଉଁ ମେଜରିଂ କପ୍ ମୁଁ ନେଇଥିଲି, ସେଇ ମେଜରିଂ କପ୍ରେ ମାପିକି ମୁଁ ନେଇଯାଇଛି ଅଧ ଗିନା ବା ଅଧ କପ୍ ଏଠି ମୁଁ ନେଇଯାଇଛି ଗୁଡ଼। ଆପଣମାନେ ଯେକୌଣସି ଗୁଡ଼ ଏଠି ନେଇପାରିବେ, କିନ୍ତୁ ସବୁ ଜିନିଷ ମେଜରିଂ କରିକି ନେବେ। ତାପରେ ସେଥିରେ ଦେଇଦେବା 3ରୁ 4 ଚାମଚ ଭଳିଆ ପାଣି। ଆଉ ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା କମ୍ରେ ରଖିବେ, ଯେମିତି ଗୁଡ଼ଟା ଆମର ପୁରା ମେଲ୍ଟ ହେଇଯିବ। ଆଉ ଗୁଡ଼ ମେଲ୍ଟ ହେବା ଭିତରେ ମୁଁ ଆପଣମାନଙ୍କୁ ଏପଟେ ଦେଖେଇ ଦେଉଛି, ଗୋଟେ ମୁଁ ଥାଳି ନେଇଛି, ଯେଉଁଥିରେ କି ମୁଁ ମୁଢ଼ିକୁ ସେଟ୍ କରିବି ବା ଚିକି ବନେଇବି। ଏବେ ସେଥିରେ ମୁଁ ଦେଇଦେଉଛି 2 ଚାମଚ ରିଫାଇନ୍ ତେଲ। ପକେଇକି ତାକୁ ଭଲ ଭାବରେ ଘଷି ଘଷିକି ଲଗେଇ ନେଉଛି। ଆଉ ଉପରେ କ'ଣ ହେବ ନା, ଯେତେବେଳେ ଆମେ ମୁଆଁଟାକୁ ସେଟ୍ କରିବା ବା ଚିକିଟାକୁ ସେଟ୍ କରିବା, ତ ସେଇଟା ତେଲ ଲଗେଇବା ଦ୍ୱାରା ସହଜରେ ଉଠିଯିବ। ତ ସେଥିପାଇଁ ଏଠି ମୁଁ ତେଲଟାକୁ ବଢ଼ିଆ ସେ ଲଗେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ମୁଠା ଫ୍ରେଶ୍ ଆମର ଭଜା ହେଇକି ରଖା ହେଇଥିବା ମାନେ ବାଦାମ। ଆପଣମାନେ ବାଦାମଟାକୁ ମାନେ ଯେତେ ପୁରୁଣା ନେବେନି, ସାଙ୍ଗେ ସାଙ୍ଗେ ଭାଜିକି ହିଁ ନେବେ, ଯାହାର କି ମାନେ ଯାହାଦ୍ୱାରା କି ଆମର ସେଇଟା ମାନେ ଚିକି ହଉ କିମ୍ବା ମୁଆଁ ହଉ, ସେଇଟା ଆଉ ସିପିବନି। ତ ଏଇଠି ଦେଖନ୍ତୁ, ଗୁଡ଼ଟା ପୁରା ମେଲ୍ଟ ହେଲା ପରେ ସେଥିରେ ମୁଁ ଦେଇଦେଉଛି 2 ଛୋଟ ଚାମଚ କରିକି ଆମର ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ଏଠି ତେଲ ବଦଳରେ ଘିଅ ମଧ୍ୟ ଟିକେ ପକାଇ ପାରିବେ। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିନେବା ଆଉ ୟାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଦେବା। ଏଇ ଗୁଡ଼ଟାର ପାଗ ଆମର ନିହାତି ଦରକାର, ମାନେ ପୁରା ପରଫେକ୍ଟ ହେବା। ତ ଏଇଠି ଦେଖନ୍ତୁ, ଏଇଠି ଗୁଡ଼ଟା ଟିକେ ଗାଢ଼ା ହେଇ ଆସିଲାଣି। ମାନେ ଆଗରୁ ଆମର ଟିକେ ହଳଦିଆ ଦେଖାଯାଉଥିଲା, ଏବେ ଟିକେ ଲାଲ ଦେଖାଗଲାଣି। ତାମାନେ ଗୁଡ଼ର ଏଇଠି ପାଗଟା ପୁରା ରେଡ଼ି ହେଇଗଲାଣି। ତ ଆପଣମାନେ ଜାଣିବେ କେମିତି? ଗୋଟେ ଜାଗାରେ ପାଣି ନେଇଯିବେ ଆଉ ଗୁଡ଼କୁ ପକେଇଲେ ଦେଖିବେ ଏଇସବୁ ବଢ଼ିଆ ସେ ଉଠି ଯାଉଥିବ ଆଉ ସେଟ୍ ହେଇଯାଉଥିବ। ଆପଣମାନେ ଦେଖିପାରୁଥିବେ, ଗୁଡ଼ଟା ପୁରା ବାନ୍ଧି ହେଇଗଲାଣି। ତାମାନେ ଏଇଠି ପାଗଟା ଆମର ପୁରା ଆମର ରେଡ଼ି ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଯେଉଁ ଭାଜିକି ରଖିଥିଲେ ବାଦାମ, ଆମର ଦେଖିକିନି ମୁଢ଼ିକୁ ବାଦାମ ସବୁତକ ପକେଇବା। ତାକୁ ଟିକେ ଗୋଳେଇ ନେଲା ପରେ ଆମେ ଯେଉଁ ମୁଢ଼ିକୁ ଭାଜିକି ରଖିଥିଲେ, ତ ଏବେ ଏଇଥିରେ ସବୁତକ ମୁଢ଼ିକୁ ଏକାବେଳକେ ଆମେ ଓଜାଡ଼ି ଦେବା। ତ ସେଇ ହିସାବରେ ଆପଣମାନେ ଗୋଟେ ବଡ଼ ଜାଗାଟେ ନେଇଥିବେ। ଯଦି ଆପଣମାନଙ୍କ ପାଖରେ ବଡ଼ ଜାଗା ନାହିଁ, ତାହେଲେ ଆପଣମାନେ ଅଳ୍ପ ଅଳ୍ପ କରିକି ହିଁ ମୁଢ଼ିକୁ ମାନେ ଚିକି ବନେଇବେ। ତ ଏଇଠି ମୁଁ ସବୁତକ ଭଲ ଭାବରେ ଗୁଡ଼ରେ ଫଟାଫଟ ଗୋଳେଇ ନେଉଛି। ଆଉ ଏଇଠି ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଏଠି କମ୍ କରିନେବେ, ତାପରେ ସବୁତକ ଏକାଠି କରିବେ। ତ ଏଇଠି ଦେଖନ୍ତୁ, ସବୁତକ ଆମର ଏଇଠି ଗୋଳେଇ ହେଇଯାଇଛି ଭଲ ଭାବରେ। ଆଉ ସେପଟରେ ଆମର ଥାଳି ମଧ୍ୟ ତେଲ ଲଗେଇକି ମୁଁ ରଖିଦେଇଛି ସେଟ୍ କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ସବୁତକ ଯଦି ହେଇଯାଇଛି, ମୁଁ ଆକୁ ଫଟାଫଟ ନେଇକି ଥାଳି ଦେହରେ ଓଜାଡ଼ି ଦେଉଛି। ଗରମ ଥିବା ଅବସ୍ଥାରେ ହିଁ ୟାକୁ କାଢ଼ିବେ, ନାହିଁ ତ ସେଇଟା ସେ କଡ଼େଇରେ ସେଟ୍ ହେବା ଷ୍ଟାର୍ଟ ହେଇଯିବ। ଏଠି ସବୁତକ କାଢ଼ି ସାରିଲା ପରେ ମୁଁ ଏବେ କ'ଣ କରିବି ନା, ପିଠା ଖରିକା ସାହାଯ୍ୟରେ ଚାରିଆଡ଼େ କ'ଣ କରିବା ନା ସ୍ପ୍ରେଡ୍ କରିଦେବା। ଯେମିତି ହିଁ ଥାଳିର ସେପ୍ ଅଛି, ସେମିତି ହିଁ ଥାଳିରେ ଆମେ ସ୍ପ୍ରେଡ୍ କରିନେବା। ତାପରେ ସବୁତକ ସ୍ପ୍ରେଡ୍ କରିସାରିଲା ପରେ ଏବେ ହାତରେ କ'ଣ କରିବା ନା, ଆମେ ଅଳ୍ପ ଟିକେ ପାଣି ହାତ ହେଇକି ଆକୁ ପୁରା ଦାବି ଦାବିକି ଆମେ କ'ଣ କରିବା ନା ପୁରା ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଯେମିତି ହିଁ ସେପ୍ ଅଛି ଥାଳିର, ପୁରା ସେମିତି ହିଁ ଦେବା ପାଇଁ ଚେଷ୍ଟା କରିବା। ଦେଖିପାରୁଥିବେ, ମୁଁ ଯେତେ ପାରୁଛି ସେତେ ଦାବି ଦାବିକି ହିଁ ଦେଉଛି। ଏଇଟା ଆଉ ଗରମ ଥିବା ଅବସ୍ଥାରେ ହିଁ ଆପଣମାନେ ଏଇ ଷ୍ଟେପ୍ଟାକୁ କରିବେ, ନହେଲେ କ'ଣ ହେବ ନା, ସେଇଟା ଯେମିତି ହିଁ ଥିବ ସେମିତି ହିଁ ତାର ସେପ୍ ଆସିଯିବ। ତ ଏଇଠି ଦେଖନ୍ତୁ, ଏଇଟା ବଢ଼ିଆ ଭାବରେ ମୁଁ ୟାକୁ ସେଟ୍ କରିଦେଇଛି ପୁରା ଥାଳି। ଜାଳି ସାଙ୍ଗରେ। ଆଉ ଏବେ କ'ଣ କରିବା ନା, ଏମିତି ଗୋଟେ ଛୁରୀ ନେଇଯିବା। ସେ ଗରମ ଥିବା ଅବସ୍ଥାରେ ଆପଣମାନେ ତାକୁ ଯେମିତି ସେପ୍ ଦେବେ, ତାର ସେପ୍ଟା ହିଁ ସେମିତି ହିଁ ଆସିବ। ତ ଏଇଠି ମୁଁ କ'ଣ କରୁଛି ନା, ଟିକେ ଟିକେ ତା ଦେହରେ କଟ୍ ଲଗେଇ ନେଉଛି। ଏଇଟା ମୁଁ ଯେହେତୁ ଚିକିର ସେପ୍ ଦେବି ଆଉ ଏଇଟା ଚାରିକଣିଆ ଭାବରେ ମୁଁ କାଟିବି, ତ ସେଥିପାଇଁ ତାକୁ ମୁଁ କ'ଣ କରୁଛି ନା, ସେଇପରି ଭାବରେ ମୁଁ ତାକୁ କ'ଣ କରୁଛି ନା, ପୁରା ସେଇଭଳିଆ ସେପ୍ରେ ହିଁ କାଟି ଦେଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ନା ସବୁତକ ଏମିତି ତା ଦେହରେ ହାଲକା ହାଲକା ଦାଗ ଦେଇ ଦେଉଛି। ଆଉ ଦାଗ ଦେଇ ସାରିଲା ପରେ କ'ଣ କରିବେ ନା, ହାତରେ ପୁରା ତା ଉପରେ ଆଉ ଥରେ ଯେତେ ପାରିବେ ସେତେ ବଢ଼ିଆ ଭାବରେ ଦାବି ଦେବେ, କାହିଁକିନା ଛୁରୀ ଲଗେଇ ସାରିଲା ପରେ ଯେଉଁ ଟିକେ ଟିକେ ଉଠି ଯାଇଛି ନା, ସେସବୁ ବି ସମାନ ହେଇଯିବ। ତ ଏଇଠି ଦେଖନ୍ତୁ, ସବୁତକ ମୁଁ ଏମିତି ତା ଦେହରେ ଦାଗ ଦେଇ ଦେଇଛି। ଆଉ ଏଇଟାକୁ ଏବେ ଆମେ କ'ଣ କରିବା ନା, ଆଉ ତା ଦେହରେ କିଛି ବି ହଲଚଲ କରିବା ନାହିଁ। ପୁରା ବାହାରେ ଆପଣମାନେ ପୁରା ରୁମ୍ ଟେମ୍ପରେଚରରେ ପୁରା ଛାଡ଼ିଦେବେ, ଯେଉଁଟାକି ମାନେ ଆପଣ ଏଇଟା ପୁରା ପବନ ବାଜିଲେ ଏଇଟା ପୁରା ହାର୍ଡ଼ ହେଇଯିବ। ତ ଏଇଠି ଆପଣମାନଙ୍କୁ ଟିକେ ଉଷୁମ ଥିଲା, ମୁଁ ତାକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି, କାହିଁକିନା ଏଇଟା ବେଶୀ ଟାଣ ହେଇନି। ତ ଆପଣଙ୍କୁ ଯେହେତୁ ଦେଖେଇବାର ଥିଲା, ମୁଁ ଗୋଟେ କାଢ଼ିକି ଦେଖାଉଛି। ଦେଖନ୍ତୁ, ଯେମିତି ଆମେ ସେପ୍ ଦେଇଥିଲେ ନା ତାକୁ, ସେଇଟା ସେମିତି ଭାବରେ ଏଇଟା ବାହାରି ଯାଉଛି। ଆଉ ଏଇଟାକୁ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଯେତେବେଳେ ପୁରା ଏଇଟା ମାନେ ହାର୍ଡ଼ ହେଇଯିବ ନା, ଆପଣମାନେ ବଢ଼ିଆ ସେ ଏଇଟା ଆପଣମାନଙ୍କର ଏଇଟା ଭାଙ୍ଗିକି ବାହାରିବ। ତ ଯଦି ଆପଣମାନେ ଏମିତି ଉଠେଇ ଦେଉଛନ୍ତି, ଟିକେ ଅଙ୍କା ବଙ୍କା ହେବ, କିନ୍ତୁ ଆପଣମାନେ ସେମିତି ହିଁ ତାକୁ ବାହାରେ ରଖିଦେବେ। ଏଇଟା ପୁରା ଟାଣ ହେଲା ପରେ ହିଁ ଆପଣମାନେ ଏୟାର କଣ୍ଟେନର ଭିତରେ ବା ଗୋଟେ ଡବା ଭିତରେ ଆପଣମାନେ ପୂରେଇକି ୟାକୁ ରଖିପାରିବେ ବହୁତ ଦିନ ପର୍ଯ୍ୟନ୍ତ। ଆଉ ବାକି ତକ ଯେଉଁ ରହିଲା ନା, ଆପଣମାନେ କ'ଣ କରିବେ ନା, ଦେଖିବେ ଯେଉଁ ଆରପଟ ଗୁଡ଼ାକ ଆପଣ ଉଠେଇବାକୁ ହେଲେ ଆପଣମାନେ ବାସ୍ ଗୋଟେ ନାଇଫ୍ ନେଇଯିବେ ବା ଛୁରୀ ନେଇଯିବେ, ତାକୁ ହାଲକା କିନି ଟିକେ ଟେକିଦେବେ। ଦେଖିବେ, ଯେହେତୁ ଏଇଟା ପୁରା ମାନେ ହାର୍ଡ଼ ହେଇଯାଇଥିବ ନା, ଆରାମସେ ଏଇଟା ପୁରା ଉଠିଯିବ ଆଉ ବଢ଼ିଆ ସାଇଜ୍ରେ ମଧ୍ୟ ଏଇଟା ଭାଙ୍ଗିବ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ସାଇଜ୍ରେ ଏଇଠି ଭାଙ୍ଗିଗଲା ନା। ବାସ୍, ଏଇ ଯେଉଁ ଚିକି ବନିଛି ନା, ଏତେ ବଢ଼ିଆ ମାନେ ମୁସମୁସିଆ ହେଇଛି, ବିଶ୍ୱାସ କରିବେନି। ମୁଢ଼ି ମୁଆଁଠୁ ବି ବହୁତ ହି ଟେଷ୍ଟି। ତ ଆପଣମାନଙ୍କୁ ମୁଁ ଟିକେ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଆପଣ ମାନେ ପାଗ ବନେଇ ସାରିଲା ପରେ ଦେଖନ୍ତୁ କେତେ ମାନେ ପୁରା ଗୁଣ୍ଡ ହେଇଯାଉଛି, ମାନେ କେତେ ବଢ଼ିଆ ପରଫେକ୍ଟ ବନିଛି। ତ ଏମିତି ଆପଣ ମେଜରମେଣ୍ଟ ସହିତ ଘରେ ନିଶ୍ଚୟ ବନାନ୍ତୁ। ବହୁତ ହି କମ୍ ସମୟ ମଧ୍ୟରେ ହେଇଯାଇଥାଏ। ଆଉ ନିଶ୍ଚୟ ଘରେ ବନେଇ ଖାଆନ୍ତୁ। ଆଉ କିପରି ଲାଗିଲା, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।